ନମସ୍କାର ସାଙ୍ଗମାନେ, ଦଶହରାରେ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଦଶହରା ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଏହାକୁ ବିଜୟା ଦଶମୀ ଭାବରେ ମଧ୍ୟ କୁହାଯାଏ। ଦେବୀ ଦୁର୍ଗା ମହିଷାସୁର ବଧ ସ୍ମୃତିରେ ଏହି ପର୍ବକୁ ପାଳନ କରାଯାଏ। ଏହାକୁ ସତ୍ୟର ଅସତ୍ୟ ଉପରେ ବିଜୟ ପ୍ରତୀକ ମନାଯାଏ। ଏହି ଦିନରେ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଗ୍ରାମ, ସହରରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ା ଯାଇଥାଏ। ମନ୍ଦିର ଓ ପୂଜା ମଣ୍ଡପରେ ଲୋକମାନେ ଭିଡ଼ କରିଥାନ୍ତି। ସବୁଠି ସାଜସଜ୍ଜା, ଆଲୋକ ଓ ଆନନ୍ଦରେ ମହୋତ୍ସବ ଦେଖାଯାଏ। ଛୋଟ ବଡ଼ ସମସ୍ତେ ଏହି ପର୍ବକୁ ବଡ଼ ଉତ୍ସବରେ ପାଳନ କରନ୍ତି। ଦଶହରାରେ ଆମକୁ ସଦା ନ୍ୟାୟ ଓ ଅସତ୍ୟ ପଥରେ ଚାଲିବାକୁ ପ୍ରେରଣା ଦିଏ। କ'ଣ ସାଙ୍ଗମାନେ, ଦଶହରା ବୁଲା ସରିଲାଣି ଆପଣଙ୍କର? ଆପଣମାନେ ଆଗେ ସୁଦଶା ବ୍ରତ ପାଳନ କଲେ ନା ଆଗ ଗାନ୍ଧୀ ଜୟନ୍ତୀ ପାଳନ କଲେ ନା ଆଗ ଦଶହରା ପାଳନ କଲେ, ଆମକୁ କମେଣ୍ଟରେ ଜଣେଇବେ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଦେଖିବେ। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହିଲୁ ଆଶାରେ। ଜୟ ଜଗନ୍ନାଥ।